ନମସ୍କାର। ଥରେ ଦୁଇଜଣ ସ୍ୱାମୀ ସ୍ତ୍ରୀ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ସେତେବେଳେ ସ୍ୱାମୀଙ୍କ ହାତରେ ଗୋଟେ ମୋବାଇଲ ଥିଲା ଆଉ ସ୍ତ୍ରୀ ସ୍ୱାମୀଙ୍କର ହାତ ଧରି ଧରି ଯାଉଥିଲେ। ସେତେବେଳେ କ'ଣ ହେଇଛି ନା, ରାସ୍ତାରେ ଗୋଟେ ଆଇସ୍କ୍ରିମ୍ ଦୋକାନ ପଡ଼ିଛି। ସ୍ତ୍ରୀ କହିଲେ, "ହେଇଟି ଶୁଣୁଛ, ଆଇସ୍କ୍ରିମ୍ ଗୋଟେ ଆଣନ୍ତନି, ଖାଇ ଖାଇ ଯାଆନ୍ତେ।" ସେତେବେଳେ ସ୍ୱାମୀ କ'ଣ କହିଛନ୍ତି, "ହେ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ମୋତେ ଡିଷ୍ଟର୍ବ କରନି। ଏ ସ୍ତ୍ରୀ ଲୋକଟା ମୋତେ ସବୁବେଳେ ଇରିଟେଟ୍ କଲା। ତୁମର ଯଦି ଆଇସ୍କ୍ରିମ୍ ଖାଇବାର ଅଛି, ତୁମେ ଯାଅ, ଦୋକାନରୁ ନେଇ ଆସ ଆଉ ତୁମେ ଖାଅ।" ସେତେବେଳେ ସ୍ତ୍ରୀ ଲୋକଟିର ମନ ଭାରି ଦୁଃଖ ହେଲା, ତାକୁ ବହୁତ କଷ୍ଟ ଲାଗିଲା। ସମୟ ବଢ଼ି ଚାଲିଲା। ସମୟ ବଢ଼ିବା ସାଙ୍ଗରେ ବୃଦ୍ଧାବସ୍ଥା ମଧ୍ୟ ଆସିଯାଇଛି। ବୃଦ୍ଧାବସ୍ଥା ଆସିଲା ସମୟରେ ଲୋକଟି ପାଖରେ ଆଉ କେହି ନାହାନ୍ତି। ନା ବାପା ମା ଅଛନ୍ତି, ନା ଭାଇ ଭଉଣୀ ଅଛନ୍ତି, ନା ସେଇ ସାଙ୍ଗ ବନ୍ଧୁ ଅଛନ୍ତି, କେହି ନାହାନ୍ତି। ତାକୁ ବହୁତ